ଜୟ ଜଗନ୍ନାଥ। ମୁଁ ସବ୍ୟସାଚୀ, ଓଡ଼ିଆ ପ୍ରେରଣାଦାୟକ ବକ୍ତା। ଆଜି ଆପଣମାନଙ୍କ ନିକଟରେ ମୁଁ ଭାରତ ସ୍ୱାଧୀନ ବିଷୟରେ କିଛି ଅକୁହା କଥା କହିବାକୁ ଯାଉଛି। ଦୟାକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଭିଡ଼ିଓ ଭଲ ଲାଗିଲେ ସେୟାର କରିବାକୁ ମଧ୍ୟ ଭୁଲନ୍ତୁ ନାହିଁ। ଆପଣମାନେ କେଉଁଭଳି ଭିଡ଼ିଓ ଦେଖିବାକୁ ଚାହାନ୍ତି, କମେଣ୍ଟ ସେକ୍ସନରେ ତଳେ କମେଣ୍ଟ ଦିଅନ୍ତୁ। ଆରମ୍ଭ କରିବା। ମାଟିରୁ ଉଠୁଛି ମହକ, ହିମାଦ୍ରିର ହିମଗହ୍ୱରରୁ ପ୍ରକମ୍ପିତ ହେଉଛି ଜାତିର ଲୌକିକ ଧ୍ୱନି, ଆକାଶ ବତାସରେ ବି ଦେଶପ୍ରେମର ଆଳାପ। ଦୀର୍ଘ 75 ବର୍ଷ ପୂର୍ବେ ଦେଶ ଦେଖିଥିଲା ସ୍ୱାଧୀନତାର ଲୋମହର୍ଷଣକାରୀ ପ୍ରତିବାଦ। ସ୍ୱାଧୀନତାର ବିଗୁଲ ନେଇ ଦେଶ ପାଇଥିଲା ବିଶ୍ୱର ସର୍ବବୃହତ ଗଣତାନ୍ତ୍ରିକ ଧର୍ମନିରପେକ୍ଷ ରାଷ୍ଟ୍ର। ଦେଶ ସହ୍ୟ କରିଥିଲା ଫିରିଙ୍ଗମାନଙ୍କର ଚାବୁକ ଗୁଳିର ନିଷ୍ଠୁର ପ୍ରହାର ଓ ରାଜନୈତିକ କୂଟନୀତି ଓ ଦେଶ ବିଭାଜନର କରୁଣ ଦୃଶ୍ୟ। ଆଜିର ସ୍ୱାଧୀନତା ବିଗତ ବର୍ଷର ବିଭିନ୍ନ ମହାମନୀଷୀମାନଙ୍କର ସ୍ୱପ୍ନର ଭାରତ। ବିଭିନ୍ନ ସମୟରେ ଫିରିଙ୍ଗମାନଙ୍କୁ ଧୂଳି ଚଟାଇଥିବା ସେଇ ନିରସ୍ତ୍ର ଭାରତୀୟ ଜନତା ଆଜି ସ୍ୱାଧୀନ ଭାରତ ମାତାର ବୁକୁରେ ଜଣେ ଜଣେ ସନ୍ତାନ ରୂପେ ବିଦ୍ୟମାନ। 16 ଖ୍ରୀଷ୍ଟାବ୍ଦରେ ମାତ୍ର 200 ଲୋକଙ୍କୁ ନେଇ ଆସିଥିବା ଇଂରେଜ ରାଜନୈତିକ କୂଟନୀତି ଚଲାଇ, ଦେଶର ଜନତାଙ୍କୁ ଲୋଭ ଓ ଭୟର ବଶବର୍ତ୍ତୀ କରାଇ 2 କୋଟି ଲୋକଙ୍କୁ କରାୟତ୍ତ କରିଦେଇଥିଲେ ସେହି ସମୟରେ। ସେ ସମୟରେ ଭାରତୀୟ ଜନସାଧାରଣଙ୍କ ପାଖରେ ନଥିଲା ଅସ୍ତ୍ରର ଅଭାବ କିମ୍ବା ରଣକୌଶଳର ଅଭାବ। ଅଭାବ ଥିଲା ଐକ୍ୟ, ଭ୍ରାତୃତ୍ୱ ଏବଂ ଭାରତ ମାତାର ଅଯୋଗ୍ୟ ସନ୍ତାନ। ଭାରତ ମାତାର କଷଣ ଅନେକ ଦିନ ଧରି ଚାଲିଥିଲା ଓ ଅନେକ ଭାରତୀୟ ମହାପୁରୁଷ ଏହାକୁ ପ୍ରତିରୋଧ କରି ଅଫେରା ରାଇଜର ସବାରିରେ ଚିରଦିନ ପାଇଁ ଅନ୍ତର୍ଧ୍ୟାନ ହୋଇଯାଇଥିଲେ। ସେମାନେ ଚାଲି ଯାଇଥିଲେ ସତ, ମାତ୍ର ବ୍ରିଟିଶ ଦରବାରରେ ସେମାନେ ସୃଷ୍ଟି କରିଥିଲେ ଅଦିନିଆ କମ୍ପନ। ଭାରତୀୟମାନଙ୍କୁ ଦେଇ ଯାଇଥିଲେ ସ୍ୱାଧୀନତାର ମୁକ୍ତ ପଥ ଓ ଦିଗ୍ଦର୍ଶନ। ସ୍ୱପ୍ନର ବାସ୍ତବକୁ ପରିଣତ କରିବା ପାଇଁ ବହୁତ କମ୍ ଲୋକ କାର୍ଯ୍ୟରେ କରି ଦେଖାନ୍ତି, ମାତ୍ର ଭାରତୀୟଙ୍କ କ୍ଷେତ୍ରରେ ଥିଲା କିଛି ଅଲଗା। ପରାଧୀନତାର କ୍ଲେଶରେ ତଳିତଳାନ୍ତ ହୋଇଥିବା ପରେ ଏକା ସଙ୍ଗରେ ଲକ୍ଷ ଲକ୍ଷ ଲୋକ ଆନ୍ଦୋଳନ ପାଇଁ ନିଜର ଶ୍ରମ ଶକ୍ତ କରିଥିଲେ। ଦୀର୍ଘ ଦିନର ଅହିଂସା ରୂପୀ ଆନ୍ଦୋଳନ ସମ୍ମୁଖରେ ସର୍ବଶେଷରେ ଫିରିଙ୍ଗଙ୍କ ଜ୍ୟାକ୍ ୟୁନିୟନ ଅସ୍ତମିତ ହୋଇଥିଲା। କ୍ଷୁଦ୍ର ଏକ ତରୀରେ ବାଣିଜ୍ୟ ଉଦ୍ଦେଶ୍ୟରେ ଆସି ସମଗ୍ର ଆର୍ଯ୍ୟାବର୍ତ୍ତକୁ କରାୟତ୍ତ କରିଥିବା ଇଂରେଜମାନେ ଭାରତରୁ ଚିରଦିନ ପାଇଁ ଅନ୍ତର୍ଧ୍ୟାନ ହୋଇଯାଇଥିଲେ ଏବଂ ସେହି ଦିନ ଥିଲା 1947 ମସିହା ଅଗଷ୍ଟ ମାସ ଆଜିର ଦିନ। ଭାରତ ଏକ ନୂତନ ଦିଗ୍ଦିଗନ୍ତ ସ୍ୱାଧୀନବ୍ୟାପୀ ସମସ୍ତ ମହାପୁରୁଷ, ଲେଖକ, ଗୀତକାର, ଜନମାନସଙ୍କ ସମର୍ପିତ ଜୀବନବ୍ୟାପୀ କ୍ଲେଶର ଦୂରୀଭୂତ ହୋଇଥିଲା। କାଶ୍ମୀରଠାରୁ କନ୍ୟାକୁମାରୀ, ଉଡ୍ରଠାରୁ ବୀରଭୂମି, ସମସ୍ତ ଜନସମୁଦାୟ ଜାତୀୟ ପ୍ରେମରେ ଉଦ୍ବୁଦ୍ଧ ହୋଇ ବାୟୁରେ ହିଲ୍ଲୋଳିତ ତିରଙ୍ଗା ପତାକା ତଳେ ଶପଥ ନେଇଥିଲେ ଯେ ସେମାନେ କେବେ ହେଲେ ପୁନର୍ବାର ବିଦେଶୀଙ୍କ କରାୟତ୍ତ ନ ହେବା ପାଇଁ। ଦେଶ ସ୍ୱାଧୀନ ହୋଇଗଲା ସତ, ମାତ୍ର ମନରେ ପ୍ରଶ୍ନ ଉଙ୍କି ମାରୁଛି, ଆମେ କ'ଣ ସତରେ ସ୍ୱାଧୀନ ହୋଇଛେ? ଆମେ ପୂର୍ବର ସମସ୍ତ ମହାପୁରୁଷମାନଙ୍କ ସ୍ୱପ୍ନକୁ କ'ଣ ସତରେ ସୁନାର ଭାରତ ରୂପେ ଗଢ଼ି ତୋଳିଛେ? ଏହି ପ୍ରଶ୍ନର ଉତ୍ତର ଖୋଜିବା ପାଇଁ ଆମେ ନିଜକୁ ଲଜ୍ଜିତ, ହତୋତ୍ସାହିତ ମନେ ହୁଏ। ଆମ ଦେଶର ସମସ୍ତ ରାଜନୈତିକ ଏବଂ ଆଇନ ବ୍ୟବସ୍ଥା କେତେ କ୍ଷମତାଶାଳୀ ଓ ମୁଷ୍ଟିମେୟ ଧନୀଙ୍କ ହସ୍ତରେ ନ୍ୟସ୍ତ ହୋଇଯାଇଛି। ଧନୀ ଓ ଗରିବ ମଧ୍ୟରେ ଆକାଶ ପାତାଳର ଫରକ ହୋଇ ଚାଲିଛି। କ୍ଷମତାଶୀଳ ବ୍ୟକ୍ତି ନିଜର ଆସନକୁ ନେଇ ମନମୁଖୀ କାର୍ଯ୍ୟ କରି ଚାଲିଛନ୍ତି। ସ୍ୱାର୍ଥପର ଅର୍ଥାନ୍ୱେଷୀ ବ୍ୟକ୍ତି ଗୋଷ୍ଠୀର ମଙ୍ଗଳ କାର୍ଯ୍ୟକୁ ସଦୁପଯୋଗ ନ କରି ସ୍ୱାର୍ଥନ୍ଧତା ହୋଇ ଚାଲିଛନ୍ତି। ବିଭିନ୍ନ ରାଜନେତା ରାଜନୀତିର କଳୁଷରେ ପଙ୍କିଳରେ କଳୁଷିତ ହୋଇ ନିଜର ଧର୍ମ ଭୁଲି ଅର୍ଥନ୍ୱେଷୀ ହୋଇ କୁପଥଗାମୀ ହେଉଛନ୍ତି, ଯାହାଫଳରେ କି ଦେଶର ଖେଳି ଚାଲିଅଛି ଅରାଜକତା, ଭ୍ରଷ୍ଟାଚାର, ଦୁଷ୍କର୍ମ, ଅତ୍ୟାଚାର, ଚୋରି, ଲୁଟପାଟ, ଠକେଇ ଇତ୍ୟାଦି ଇତ୍ୟାଦି ଇତ୍ୟାଦି। କ୍ଷମତାଶୀଳ ବ୍ୟକ୍ତି ନିଜର କ୍ଷମତା ବଳରେ ନିଜର ଛତ୍ରଛାୟା ତଳେ ଲକ୍ଷ ଲକ୍ଷ ଦୋଷୀ ଏବଂ ଖଣ୍ଟମାନଙ୍କୁ ସୁରକ୍ଷା ଦେଉଛନ୍ତି। ସର୍ବଶେଷରେ ଏହା କହିବା ବାହୁଲ୍ୟ ଯେ ଦେଶ ବଦଳିବ ନିଶ୍ଚିନ୍ତ, ମାତ୍ର ଯେଉଁ ପର୍ଯ୍ୟନ୍ତ ଭୋଟର ଅଜ୍ଞ ଓ ଅଶିକ୍ଷିତ ହୋଇ ନ ରହିବେ। ଯେଉଁଦିନ ଭୋଟର ସଠିକ୍ ଭାବେ ଜନପ୍ରତିନିଧି ଚୟନ କରିବେ ଓ ଦେଶର ନାଗରିକ ଭାବେ ନିଜର କର୍ତ୍ତବ୍ୟକୁ ସୁଚାରୁ ରୂପେ ପାଳନ କରିବେ ଏବଂ ଅନ୍ୟାୟ ଅତ୍ୟାଚାର ବିରୋଧରେ ତେଜି ରହିବେ ଏବଂ ବିରୋଧ କରିବେ, ତେବେ ଯାଇ ଦେଶ ପୂର୍ଣ୍ଣ ସ୍ୱରାଜିତ ହେବ ଏବଂ ସମସ୍ତ ବିଭିନ୍ନ ମହାମନୀଷୀମାନଙ୍କର ସ୍ୱପ୍ନ ସାକାର ହେବ। ସ୍ୱାଧୀନ ହୋଇଯାଇଛି ବୋଲି ଆମେ ଇତିହାସରେ ସ୍ୱର୍ଣ୍ଣିମ ଅଧ୍ୟାୟରେ ଆମର ନିଜ ନାମ ଲେଖିପାରିବା। ମୁଁ ବିଶେଷ କିଛି କହୁନାହିଁ। ମୁଁ ମୋର ନିଜର ମନର ଭାବନା ମୁଁ ଏଠାରେ ପ୍ରକାଶ କରିଛି। ଜୟ ହିନ୍ଦ, ଜୟ ଭାରତ। ଦେଶ ସ୍ୱାଧୀନ ହେଉ। Happy Independence Day.